ଦେଖାମା ଆମର ଭିଡ଼ିଓ ଏଦି ଆମର ପିଲାମାନଙ୍କେ ବି ଦେଖାମା କେନ୍ତା କରିଛ ତାକୁ ଯା ବିହା ଆସୁନୁ ତାଙ୍କର ବିହା ଫଟୋ ସବୁ ଦେଖାମା ଭିଡ଼ିଓ ବ୍ଲଗ୍ଟେ ବନିଛେ ଆର୍ ଭିଡ଼ିଓ ଦେଖବାରଟା ନାଇଁ ଭୁଲବେ ଆର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରିବେ। तू समझा? हाँ नहीं तू समझा? कौन है ये लोग? यार ये कितनी औसम है। हेलो फ्रेंड वीडियो कंदा लगला भल लगला बोले लाइक टी कर दबो क्या बोले तूने।